ଜଗନ୍ନାଥ ମହାପ୍ରଭୁ ଯାତ୍ରାରେ ଯେଭଳି ଭାବରେ ବାହାରିଲେ ପ୍ରତ୍ୟେକ ପଟୁଆର ଥାଏ, ସେଇଭଳି ଭାବରେ ଘଣ୍ଟୁଆ ବି ଅଛନ୍ତି, ଘଣ୍ଟ ଅଛି, ଛତ୍ରୀ ଅଛି। ମହାପ୍ରଭୁଙ୍କର ହେଉଛନ୍ତି ବାଜା ରହିଛି, ଯେ ପାରମ୍ପରିକ ବାଜା, ଯାହାକୁ ବୈଜୟନ୍ତୀ ବାଜା ବୋଲି କୁହାଯାଏ। ଏତକ ବ୍ୟତୀତ ମହାଜନ ସେବକମାନେ ଅଛନ୍ତି, ଯେଉଁମାନେ ବିଜେ କରାନ୍ତି ସେମାନେ ମହାଜନ ସେବକ, ଏବଂ ଯେଉଁମାନେ ମହାପ୍ରଭୁଙ୍କୁ ବନ୍ଧରେ ବହନ କରି ମଣି ବିମାନରେ ପାରମ୍ପରିକ ରୀତିରେ, କାରଣ ସେ ବିମାନର କହୁଛନ୍ତି ସ୍ୱତନ୍ତ୍ରତା ରହିଛି। ଆପଣମାନେ ଦେଖିବେ ଯେ ଯେତେ ବିମାନ ଅଛି, ସେ ବିମାନର ଗୋଟେ ସ୍ୱତନ୍ତ୍ରତା ରହିଛି, ଯାହାକୁ କୁହାଯାଏ 8 ଜଣ ସ୍ୱତନ୍ତ୍ର ଭାବରେ, ଏବଂ ଚତୁଃପାର୍ଶ୍ୱରେ ମଧ୍ୟ ଆହୁରି ଅଛନ୍ତି 4 ଜଣ। ବିବିଧ ବିମାନର ମଧ୍ୟ ବେଳେବେଳେ ହେଉଛନ୍ତି ଗୋଟିଏ ପଟରେ ମଧ୍ୟ 3 ଜଣ ମଧ୍ୟ ହେଉଛନ୍ତି ତାକୁ ବହନ କରିଥାନ୍ତି। ତାର କାରଣ ହେଉଛି